chua chua. Chua chua. Viola. La la lia la la lia. Chua chua. Gunti kai. এইটা না নানি অন্তু Gunti. ଆଉ ନାନା ଆଜି ଆଉ କୁଆଡେ ପୂଜା ନାହିଁ ଏଇଠି ଖାଲି ପୂଜା ଅଛି ନା ପୂଜା ସାରି କୁଆଡେ ଯିବ ଆଜି କୁଆଡେ ଯିବ କୁଆଡେ ଯିବ ଆଉ କୋଉଠି ପୂଜା ଅଛି କି ପାଖରେ ପୂଜା ଅଛି ହଉ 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 ହଁ ଆଉ ପୂଜାରୁ ଭଲ ଇନକମ୍ ହଉଛି କେବେଠୁ ପୂଜା ପାଠ କଲେଣି